ଯେ ଦଳପତି ପଦ ତୁମକୁ ସାଜେ, ତାର ଏଇଟା ଗୋଟେ କ'ଣ କ'ଣ ପଦ୍ୟାଂଶ, ପଦ୍ୟାଂଶଟେ। ତାକୁ ସେ ଦେଇଛି ବ୍ୟାଖ୍ୟା କରିକି ଲେଖିବା ପାଇଁ। ସରଳାର୍ଥ, ଆଶ୍ରିତ ଜନର ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ ବିଷୟରୁ ଆସିଅଛି। ଏଠାରେ କପୋତ ରାଜା ଆଶ୍ରିତମାନଙ୍କ ବା ଆଶ୍ରିତଙ୍କ କଥା କହିଛନ୍ତି। ମାନେ ଯୋଉଟା ସେ କହିଛନ୍ତି, ମାନେ 2ଟା ପଦ୍ୟାଂଶରେ, ସେଇଟା ବିଷୟରେ ଆମେ ବ୍ୟାଖ୍ୟା କରିକି ଲେଖିବା। କ'ଣ ନା, ଜାଲରେ କପୋତମାନେ ପଡ଼ିଯିବା ପରେ କପୋତ ରାଜା ଆଶ୍ରିତ କପୋତଙ୍କୁ ନେଇ ମୂଷିକ ରାଜା ନିକଟକୁ ଯାଇ ସେମାନଙ୍କ ଫାଶ ଫିଟାଇବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ହିରଣ୍ୟକ କେବଳ ନିଜ ବନ୍ଧୁ କପୋତ ରାଜାଙ୍କର ଫାଶ ଫିଟାଇବା ପାଇଁ କହିବାରୁ କପୋତ ରାଜା ଆଶ୍ରିତ କପୋତମାନଙ୍କ ପାଇଁ ହିଁ ଦଳପତି ବୋଲି ପରିଚୟ ପାଇଛନ୍ତି ବୋଲି କହି ଆଗ ସେମାନଙ୍କର ଫାଶ ଫିଟାଇବା ପାଇଁ କହିଛନ୍ତି।